ବର୍ତ୍ତମାନ ଯେନ୍ ସାପ୍ତାହିକ ବଜାରକେ ଆପଣ ଗାଏ ଆଣୁଛନ୍, ଆଣୁଛନ୍ କେତେ ଲେଖା ଗାଏ ଆଣୁଛନ୍? କିଣିଲା ବାବା କମ୍ ନେଇ ମିଳୁଛି, କିଣିଲକେ 1500 2000 3000 ଏମିତି ଭିତରେ ଆଜ୍ଞା। ତ ଏଇଟା କେନ୍ ବାହାର ରାଜ୍ୟକେ ଯାଉଛେ, ଆନ୍ଧ୍ରାକେ ଯାଉଛେ? ହଁ, ସେ ମନ୍ କରା ଯାଉଥିବ ନା ଆଜ୍ଞା। ହେନେ ବେଧଡ଼କ ଚାଲିଛି ଗୋଚାଲାଣ, ହବ୍ ପାଲଟିଛି କଳାହାଣ୍ଡିର ସାପ୍ତାହିକ ହାଟ। ଥାନା ରାସ୍ତା ଦେଇ ଆନ୍ତଃରାଜ୍ୟକୁ ଯାଉଛି ଶହ ଶହ ଗୋରୁ। ଗୋଚାଲାଣ ରୋକିବାରେ ଫେଲ୍ ପ୍ରଶାସନ। ମୁଖ୍ୟ ରାସ୍ତା ଏବେ ଗୋମାଫିଆ କବ୍ଜାରେ, ଖୁଲ୍ଲମଖୁଲା ଚାଲିଛି ଗୋରୁ ଚାଲାଣ। ହେଲେ ସବୁ ଜାଣି ଚୁପ୍ ପ୍ରଶାସନ। କଳାହାଣ୍ଡିରେ ସାପ୍ତାହିକ ବଜାରରେ ବସେ ଗୋହାଟ, ଯେଉଁଠି ଜୟପାଟନା ବଜାରରୁ ଧୁଲଘାଟି, ମୋହୁଲପାଟନା ଘାଟି, ନବରଙ୍ଗପୁର ଦେଇ ତେଲେଙ୍ଗାନା, ଆନ୍ଧ୍ର, ବେଙ୍ଗଲକୁ ଚାଲାଣ ହେଉଛି ଗୋରୁ। ସେହିଭଳି ଧର୍ମଗଡ଼ ବଜାରରୁ ମୁଖ୍ୟ ରାସ୍ତା, ଆମପାଣି ଥାନା ରାସ୍ତା ଦେଇ ଶହ ଶହ ଗୋ ଚାଲାଣ ହୋଇଥାଏ। ସେପଟେ ଜୟପାଟନା ପୋଲିସ, ଏପଟେ ଧର୍ମଗଡ଼, କୋକ୍ସରା, ଆମପାଣି ପୋଲିସ ଆଖି ଆଗରେ ଶହ ଶହ ଗୋରୁ ଗାଡ଼ି ଯାଉଛି। ଗୋରୁ ମାଂସ, ଚମଡ଼ା ପଡ଼ୋଶୀ ରାଜ୍ୟକୁ ବିକ୍ରି ସହ ବିଦେଶୀ ଏଜେଣ୍ଟ ସାହାଯ୍ୟରେ ତେଲେଙ୍ଗାନାରୁ ବାଂଲାଦେଶକୁ ପଠାଯାଉଛି। ବର୍ତ୍ତମାନ ଯେନ୍ ସାପ୍ତାହିକ ବଜାରକେ ଆପଣ ଗାଏ ଆଣୁଛନ୍, ଆଣୁଛନ୍ କେତେ ଲେଖା ଗାଏ ଆଣୁଛନ୍? କିଣିଲା ବାବା କମ୍ ନେଇ ମିଳୁଛି, କିଣିଲକେ 1500 2000 3000 ଏମିତି ଭିତରେ ଆଜ୍ଞା। ବେପାରୀମାନେ କେନୁ ଆନ୍ଧ୍ରାରୁ ଆସୁଛନ୍? ଏଇଟା ତାଙ୍କର ଗାଁ ମାନେ ନାଁ ଶୁଣିଲେ ଆଜ୍ଞା, କେନ୍ ଗାଁ ମାନେ ବୋଲୁଛନ୍? ଡୁଙ୍ଗରିଆ ଗାଁ ମାନେ ଜାଣୁ ଆଜ୍ଞା। ତ ଏଇଟା କେନ୍ ବାହାର ରାଜ୍ୟକେ ଯାଉଛେ, ଆନ୍ଧ୍ରାକେ ଯାଉଛେ? ହଁ, ସେ ମନ୍ କରା ଯାଉଥିବ ନା ଆଜ୍ଞା। ହେନେ ଗାଈ ଗୋଟେ 33 କୋଟି ଦେବୀ ଦେବତା ନିବାସ କରନ୍, ସେହିପରି ଏଇଟା ଜଘନ୍ ଅପରାଧ କରୁଛନ୍। ଆମର ହିନ୍ଦୁ ଲୋକ ବି ମିଶିକରି ଏ ଗାଈ ରେକେଟ୍ଟା ଯେଉଁ ଚାଲିଛି, ଏଇଟା ବିଦେଶୀ ଲୋକମାନଙ୍କେ ବି ହାତ ଅଛି। କିରା ପାଇଁ ହଜାର ହଜାର ଲାଖ ଲାଖ ଗାଈ ପ୍ରତିଦିନ କଟା ହେଉଛି। ଏଇଟା ଆଗର ହିନ୍ଦୁ ଖୁନ୍ ଆଗର ଏକୃତ ହୋଇକରି ଜାଗ୍ରତ ହୋଇଗଲେ ଗୋ ଚାଲାଣ ବନ୍ଦ ହୋଇଯିବ। ସେପଟେ ଗୋ ମାଫିଆ ଆଉ ପୋଲିସ ପ୍ରଶାସନ ମଧ୍ୟରେ ସଲାସୁତ୍ରା ଯୋଗୁଁ ଗୋ ଚାଲାଣ ଖୁଲମଖୁଲା ଚାଲିଛି। ସେଥିପାଇଁ ଗୋ ଚାଲାଣ ବନ୍ଦ ହେବା ଅସମ୍ଭବ ବୋଲି ମତ ଦେଇଛନ୍ତି ଗୋରକ୍ଷକମାନେ। ଆମର ତ ଏଇଟା 3 ବ୍ଲକ ଅଛି, ଏଠି ଗୋଟେ କଲମପୁର, କୋକ୍ସରା, ଜୟପାଟନା, ଏଇ 3 ବ୍ଲକ। ଜୟପାଟନା ତ କ୍ୟାଟେଲ ମାର୍କେଟଟା, ମେନ୍ ମେନ୍ ମାର୍କେଟଟା, ଏଥିରେ ଚାରିପାଖ ଏରିଆରୁ ଆସିକି ବିକୁଛନ୍ତି ପ୍ରତି ଗୁରୁବାର ଦିନ। ରାଜ୍ୟରେ ଆମର ଗୋ ହତ୍ୟା ନିରୋଧ ଆଇନ 1960 କାର୍ଯ୍ୟକାରୀ ପାଇଁ ଆଇନ କରାହୋଇଛି, କିନ୍ତୁ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଉନି, ଯାହାଫଳରେ ଆମର ଓଡ଼ିଶାରୁ ଗୋମାତା ତସ୍କରୀମାନେ ଗୋମାତାଙ୍କୁ ନେଇ ବିଦେଶରେ ରପ୍ତାନି କରୁଛନ୍ତି, ବହୁତ ବଡ଼ ର୍ୟାକେଟ୍ ଚଲାଇଛନ୍ତି। ଗୋଚାଲାଣ ରୋକିବା ପାଇଁ ପ୍ରଶାସନ ପାଖରେ ଆନ୍ତରିକତା ଅଭାବ, ଆଉ ଗୋ ତସ୍କରୀକୁ ପ୍ରୋତ୍ସାହିତ କରୁଛନ୍ତି, ଫଳରେ ମାତିଛନ୍ତି ମାଫିଆ ଆଉ ସଙ୍କଟରେ ଗୋମାତା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।